ଧାୱନଙ୍କ ନେତୃତ୍ୱରେ ଭାରତ ହାରିନି ଦିନିକିଆ କ୍ରିକେଟ ସିରିଜ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ କ୍ରିକେଟ ସିରିଜ୍ ଶୁକ୍ରବାରଠାରୁ ଅକଲାଣ୍ଡରେ ହାରିବ। ଟି-20 ସିରିଜ୍ ଜିତିବା ପରେ ଭାରତ ନଜର ଏହା ଉପରେ ରହିଛି। ଭାରତର ଅଧିନାୟକ ଶିଖର ଧାୱନ ଦଳର ନେତୃତ୍ୱ ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ସିରିଜ୍ ପରାଜୟ ବରଣ କରିନି। ଓଭରଅଲ୍ ସେ ନଅ ମ୍ୟାଚ୍ରେ ନେତୃତ୍ୱ ନେଇଥିଲା ବେଳେ ଭାରତ 7ରେ ବିଜୟୀ ହୋଇଛି। 2021 ଶ୍ରୀଲଙ୍କା ଗସ୍ତରେ ସେ ଭାରତ ନେତୃତ୍ୱ ଦାୟିତ୍ୱ ନେଇଥିଲେ। ଏହା ପରଠାରୁ ଜିମ୍ବାୱେ ବିପକ୍ଷ ସିରିଜ୍ ବ୍ୟତୀତ ସେ ଭାରତର ଅଧିନାୟକ ଦାୟିତ୍ୱ ତୁଲାଇ ଆସିଛନ୍ତି। ଧାୱନ ତାଙ୍କ ଯୁବ ବ୍ରିଗେଡଙ୍କ ସହ ସିରିଜ୍ ବିଜୟ ଧାରା ବଜାୟ ରଖିବାକୁ ଚାହିଁବେ। ଧାୱନଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବା ସମ୍ଭାବନା ଅଧିକ। ସେହିପରି ମଧ୍ୟକ୍ରମରେ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର ଓ ରିଷଭ ପନ୍ତ ଦଳରେ ଦାୟିତ୍ୱ ନେଇପାରନ୍ତି। ଓଭରଅଲ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 110 ମ୍ୟାଚ୍ ଖେଳାଯାଇଛି। ଭାରତ 55 ଏବଂ କେନ୍ ୱିଲିୟମସନ ନେତୃତ୍ୱାଧୀନ ନ୍ୟୁଜିଲାଣ୍ଡ 49 ମ୍ୟାଚ୍ରେ ବିଜୟ ହାସଲ କରିଛି। ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ ପାଞ୍ଚଟି ଫଳାଫଳ ବିହୀନ ରହିଛି। ନ୍ୟୁଜିଲାଣ୍ଡ ମାଟିରେ ଭାରତ 42ରୁ ମାତ୍ର 14ରେ ବିଜୟୀ ହୋଇଛି। ଘରୋଇ ପରିବେଶରେ କିୱି ପଲ୍ଲା ଭାରି ଥିବାରୁ ଧାୱନଙ୍କ ଦାୟିତ୍ୱ ବଢ଼ିଯାଇଛି। ସିରିଜ୍ ବିଜୟ ହିସାବରୁ ନେଲେ ନ୍ୟୁଜିଲାଣ୍ଡରେ ଭାରତ ନଅଟି ସିରିଜ୍ ଖେଳିଛି। ଭାରତ ଦୁଇଟି ଏବଂ ନ୍ୟୁଜିଲାଣ୍ଡ ପାଞ୍ଚଟି ଜିତିଥିବା ବେଳେ ଦୁଇଟି ଡ୍ର ରହିଛି। ଭାରତ 25 ନଭେମ୍ବରରେ ଅକଲାଣ୍ଡରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ 27 ଓ 30ରେ ହାମିଲଟନ ଏବଂ କ୍ରାଇଷ୍ଟଚର୍ଚ୍ଚରେ ବାକି ଦୁଇଟି ମ୍ୟାଚ୍ ଖେଳିବ।